2, 1. ମୋହର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଚର୍ଚ୍ଚରେ ଏହି ଦୁଇ ପ୍ରକାର ଲୋକ ଥାଆନ୍ତି। ଜଣେ ଏହି ପ୍ରକାର ଲୋକ, ପାଷ୍ଟର ଆମକୁ କଲ୍ କରି ପଚାରି ନାହାନ୍ତି। ଆଉ ଜଣେ ଏହି ପ୍ରକାର ଲୋକ, ପାଷ୍ଟରଙ୍କୁ କଲ୍ କରି ପଚାରନ୍ତି। ଆଉ ଜଣେ ଏହି ପ୍ରକାର ଲୋକ, ପାଷ୍ଟର, ତୁମେ ଆଜି ମୋତେ ଦେଖି ମୋ ବିଷୟରେ ପ୍ରଚାର କଲ। ଆଉ ଜଣେ ଏହି ପ୍ରକାର ଲୋକ, ଆଜିର ବାକ୍ୟ ମୋ ପାଇଁ ଥିଲା ବୋଲି ଭାବନ୍ତି। ଆଉ ଜଣେ ଏହି ପ୍ରକାର ଲୋକ, ଆମେ ଚର୍ଚ୍ଚ ଯିବା ନାହିଁ, କାରଣ ପାଷ୍ଟର ଆମକୁ କଲ୍ କରି ଡାକି ନାହାନ୍ତି କି କହିନାହାନ୍ତି। ଆଉ ଜଣେ ଏହି ପ୍ରକାର ଲୋକ, ଚର୍ଚ୍ଚ ଯାଇକି କହିବେ, ଆମ ଚର୍ଚ୍ଚ, ହୃଦୟ ଖୋଲିକି ପ୍ରାର୍ଥନା କରିବା। ଆଉ ଜଣେ ଏହି ପ୍ରକାର ଲୋକ, ପ୍ରତ୍ୟେକ ସଣ୍ଡେ ନିମନ୍ତ୍ରଣ ଦେଇ ଡାକିବାକୁ ପଡ଼ିଥାଏ। ଆଉ ଜଣେ ଏହି ପ୍ରକାର ଲୋକ, ନିମନ୍ତ୍ରଣ କରିବାକୁ କିଛି ପଡ଼େ ନାହିଁ। ସେମାନେ କହନ୍ତି, ଚାଲନ୍ତୁ, ଆମ୍ଭେ ଚର୍ଚ୍ଚରେ ଦେଖାହେବା। ଆଉ ଜଣେ ଏହି ପ୍ରକାର ଲୋକ ସବୁବେଳେ ଗୋଟିଏ ପ୍ରଶ୍ନ କରିଥାଏ, ଆମକୁ କହିଥିଲେ କି ପାଷ୍ଟରଜୀ? ଆଉ ଜଣେ ଏହି ପ୍ରକାର ଲୋକ, ସାର୍, ଆପଣ ଯାହା କହିବେ ତାହା ହିଁ ହେବ। ଆଉ କିଛି ଲୋକ ଏହି ପ୍ରକାର ଲୋକ ଥାଆନ୍ତି, ଯେବେ ଚର୍ଚ୍ଚରେ କିଛି ଉତ୍ତମ ଖାଦ୍ୟ ହୋଇଥାଏ, ତାହେଲେ ଆସନ୍ତି। ଆଉ ଜଣେ ଏହି ପ୍ରକାର ଲୋକ ଉତ୍ତମ ବାକ୍ୟ ତୃଷାରେ ଶୁଣିବା ପାଇଁ ଆସନ୍ତି। ଆଉ ଜଣେ ଏହି ପ୍ରକାର ଲୋକ ଥାଏ, ମୁଁ ନଥିଲେ କିଛି ହେବ ନାହିଁ ବୋଲି କହନ୍ତି। ଆଉ ଜଣେ ଏହି ପ୍ରକାର ଲୋକ, ପରମେଶ୍ୱରଙ୍କ ବିନା ମୁଁ କିଛି ବି ନୁହେଁ ବୋଲି କହନ୍ତି। ଆଉ ଜଣେ ଏହି ପ୍ରକାର ଲୋକ ବାର ବାର ନିଜ ସ୍ଥାନଠାରୁ ଉଠିକି ଯିବା ପାଇଁ ଇଚ୍ଛା କରନ୍ତି। ଆଉ ଜଣେ ଏହି ପ୍ରକାର ଲୋକ ନିଜ ଧ୍ୟାନ ପରମେଶ୍ୱରଙ୍କ ଆଡ଼େ ଲଗାଇଥାନ୍ତି। ଆଉ ଜଣେ ଏହି ପ୍ରକାର ଲୋକ ବାର ବାର କହିଲା ପରେ ମଧ୍ୟ ଫୋନ୍ ସୁଇଚ୍ ଅଫ୍ କରନ୍ତି ନାହିଁ। ଆଉ ଜଣେ ଏହି ପ୍ରକାର ଲୋକ ନିଜ ଫୋନ୍କୁ ସାଇଡ଼ରେ ରଖି ପରମେଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରନ୍ତି। ଆଉ ଜଣେ ଏହି ପ୍ରକାର ଲୋକ ଚର୍ଚ୍ଚକୁ ଚୁଗଲାମି କରିବାକୁ ଆସନ୍ତି। ଆଉ ଜଣେ ଏହି ପ୍ରକାର ଲୋକ ପରମେଶ୍ୱରଙ୍କ ଠାରେ ସମର୍ପିତ ହୋଇ ସୁସ୍ଥିର ହୋଇ ବସିବା ପାଇଁ ଆସନ୍ତି। ଆମେନ୍।